ସାହିତ୍ୟ ଜିଜ୍ଞାସା ପାଠ 35 ସ୍ୱାଧୀନତା ପରବର୍ତ୍ତୀ କାବ୍ୟ ଆଙ୍ଗିକ ଚିତ୍ରକଳ୍ପ ମିଟ୍ ପ୍ରତୀକ ଛନ୍ଦ ଇତ୍ୟାଦି। କବିତାରେ ପ୍ରତୀକ ଚିତ୍ରକଳ୍ପ ମିଟ୍ ଇତ୍ୟାଦିର ବ୍ୟବହାର ହିଁ ଓଡ଼ିଆ ପ୍ରଯୋଗବାଦୀ କବିତାର ସ୍ୱରୂପ ନିର୍ଣ୍ଣୟ କରିଥାଏ। ଜୀବନଯାତ୍ରାର କ୍ଳାନ୍ତ ନୈରାଶ୍ୟ ଅବସାଦ ପାପବୋଧ ବ୍ୟର୍ଥତା ନିଃସଙ୍ଗତା କ୍ଷୁବ୍ଧତା ଆତ୍ମଦ୍ୱନ୍ଦ୍ୱ ବିଚ୍ଛିନ୍ନତାବୋଧ ସମାଜ ଓ ସମୟ ଚେତନା ଉତ୍ତରଣ ପ୍ରୟାସ ଏବଂ ମୃତ୍ୟୁ ଚେତନା ସହ ନଗର ଜୀବନର କୃତ୍ରିମ ଚର୍ଚ୍ଚା ଓ ମୁକ୍ତି ପ୍ରତ୍ୟାଶା ଇତ୍ୟାଦି ପ୍ରୟୋଗବାଦୀ କବିତାର ଧର୍ମ। ଯେଉଁ ଶବ୍ଦ ବା ଶବ୍ଦମାଳା ଅଥବା ପଦସମୂହ ସାହାଯ୍ୟରେ ଯଦି କୌଣସି ବର୍ଣ୍ଣନୀୟ ବସ୍ତୁ କିମ୍ବା ଭାବକୁ ମୂର୍ତ୍ତ କରି ଗଢ଼ି ତୋଳେ ତାହାକୁ ବାକ୍ ପ୍ରତିମା ବା ଚିତ୍ରକଳ୍ପ କୁହାଯାଏ। ଉଦାହରଣ ଗୁରୁପ୍ରସାଦ ମହାନ୍ତିଙ୍କର ଚମ୍ପାଫୁଲ କବିତା। ସେହି ସମଷ୍ଟିର ପ୍ରଚଳିତ ଧାରଣାକୁ ଅଧିକ ଘନବଦ୍ଧ ଓ ଆବେଦନ କ୍ଷୁଦ୍ର କରି ସଂସ୍ଥାପନ କରିବାର ପ୍ରବଣତାରୁ ମିଟ୍ର ଜନ୍ମ। ମିଟ୍ ଜରିଆରେ କବି ସତ୍ୟାନୁସନ୍ଧାନ ବହୁ ଭାବେ ଆତ୍ମନିଷ୍ଠ ଓ ମନସ୍ତତ୍ତ୍ୱ ଭିତ୍ତିକ। ଯେଉଁ ଅନୁଭୂତି ଓ ଭାବରହସ୍ୟକୁ ଭାବର ପରିଧିରେ ଆୟତ୍ତ କରିବାକୁ ମଣିଷ ସକ୍ଷମ ହୁଏ ନାହିଁ ତାହାରି ପରିପ୍ରକାଶ ପାଇଁ ସାହିତ୍ୟରେ ବ୍ୟବହୃତ ହୁଏ ପ୍ରତୀକ। ପ୍ରତୀକରେ ଆଧ୍ୟାତ୍ମିକ ଅନୁଭୂତିର ରହସ୍ୟ ଉନ୍ମୋଚିତ ହୁଏ। ଛନ୍ଦ ଓ ଯତିପାତ ଆଧୁନିକ ମନରେ ବକ୍ତବ୍ୟକୁ ପ୍ରକାଶ କରିବା ଲାଗି ଅକ୍ଷମ ହୋଇଛି। ସେଥିପାଇଁ ବାକ୍ ରୀତି ସହିତ କାବ୍ୟରୀତିର ମିଳନ ଏକ ବୈପ୍ଳବିକ ପଦକ୍ଷେପ। ସ୍ୱାଧୀନତା ପରବର୍ତ୍ତୀ କାଳରେ କାବ୍ୟର ଆଙ୍ଗିକରେ ଏବଂ ଆତ୍ମିକ ଉଭୟ କ୍ଷେତ୍ରରେ ପରିବର୍ତ୍ତନ ଆସିଛି। ଜୀବନ ପରିସର ମଧ୍ୟରେ ଅନେକ ଗ୍ରନ୍ଥ ରଚନା କରିବା ଅପେକ୍ଷା ଗୋଟିଏ ଚିତ୍ରକଳ୍ପ ଉପସ୍ଥାପନା କରିବା ଶ୍ରେୟସ୍କର। ଏହି ମତଟି କାହାର? ଏଜ୍ରା ପାଉଣ୍ଡ। ଚିତ୍ରକଳ୍ପ ହିଁ କବିତାର ଜୀବନ। ଏହି ମତର ସ୍ରଷ୍ଟା କିଏ? ଡ୍ରେଡନ। କେବେ ଚିତ୍ରକଳ୍ପବାଦ କାବ୍ୟ ଆନ୍ଦୋଳନର ପ୍ରଥମ କଣ୍ଠସ୍ୱର ଶୁଣାଗଲା 1912ରେ। ଚିତ୍ରକଳ୍ପବାଦର ପ୍ରବର୍ତ୍ତକ ଓ ପୋଏଟ୍ରି କ୍ଲବର ସ୍ରଷ୍ଟା କିଏ? ଟି.ଇ. ହ୍ୟୁମ। ଚିତ୍ରକଳ୍ପବାଦର ପ୍ରଚାରକ ଭୂମିକା ନେଇ କିଏ 1913 ମସିହାରେ ଇଫ୍ ୟୁ ଡୋଣ୍ଟ ସ୍ପାଇ ଏମ୍ ଇମେଜିଷ୍ଟ ପୁସ୍ତକର ଚିତ୍ରକଳ୍ପବାଦ ସମ୍ପର୍କରେ ଉଲ୍ଲେଖ କରିଥିଲେ? ଏଜ୍ରା ପାଉଣ୍ଡ। କେତେଜଣ ଚିତ୍ରକଳ୍ପବାଦୀ କବିଙ୍କ କବିତାକୁ ନେଇ 1915 ମସିହାରେ ସୋମ୍ ଇମେଜିଷ୍ଟ ପୋଏଟ୍ରି କବିତା ସଂକଳନ ପ୍ରକାଶ କରିଥିଲା? 7 ଜଣ। ଚିତ୍ରକଳ୍ପବାଦର ଜନ୍ମ କେଉଁ ସ୍ଥାନରେ? ଇଂଲଣ୍ଡରେ। କାନ ଦୁଲ ପରି ଝୁଲେ ଆକାଶରେ ଗୋରା ଦ୍ୱିପ୍ରହର। ସୌଭାଗ୍ୟ ମିଶ୍ର ଏହି ପଦରୁ କ'ଣ ସୂଚନା ମିଳିଛି? ଚିତ୍ରକଳ୍ପ। ଆଧୁନିକ ଓଡ଼ିଆ କବିତାରେ ମୁକ୍ତ ଛନ୍ଦର ପ୍ରଧାନ ପ୍ରବର୍ତ୍ତକ ସଚ୍ଚି ରାଉତରାୟଙ୍କର ନିମ୍ନ କବିତା ପଦରୁ କେଉଁ ପ୍ରକାର କାବ୍ୟ ଆଙ୍ଗିକର ପ୍ରୟୋଗ ରହିଛି? ଦୃଷ୍ଟି ଆଗୁ ତରତର କଳସିଟି ଛଳ ଛଳ ବେଗବତୀ ଦିହଟିଏ ଦିଶେ ତକ୍ ତକ୍ ତ୍ରସ୍ତ ଦିହଟିଏ। ଚିତ୍ରକଳ୍ପବାଦ। ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ କିଏ ପ୍ରତୀକବାଦୀ ଆନ୍ଦୋଳନ ସଂଶ୍ଳିଷ୍ଟ ନଥିଲେ? ଚାର୍ଲସ ବୋଦଲେୟାର, ରିମ୍ବାଉଡ, ଷ୍ଟିଫାନ ମାଲାରମେ, ଏଜ୍ରା ପାଉଣ୍ଡ। ଉତ୍ତର ହେଉଛି ଏଜ୍ରା ପାଉଣ୍ଡ। ମହାକବି ଦାନ୍ତେଙ୍କ ଡିଭାଇନ୍ କମେଡି କେଉଁ ପ୍ରକାର କାବ୍ୟ ଭାବରେ ଖ୍ୟାତି ଅର୍ଜନ କରିଛି? ପ୍ରତୀକବାଦୀ। 1886 ମସିହା ସେପ୍ଟେମ୍ବର 8 ତାରିଖ ଦିନ କିଏ ସମ୍ବାଦପତ୍ର ଲେ ଫିଗାରୋରେ ପ୍ରତୀକବାଦୀ ଆନ୍ଦୋଳନର ଇସ୍ତାହାର ପ୍ରକାଶ କରିଥିଲେ? ଜାଁ ମୋରିସ। ପ୍ରତୀକଧର୍ମୀ ୟୁଲିସେସ୍ ଉପନ୍ୟାସ ରଚୟିତାଙ୍କର ନାମ? ଜେମ୍ସ ଜଏସ। ପ୍ରତୀକର ଗୋଟିଏ ଦିଗ ଘର ଭିତରେ, ଅନ୍ୟ ଦିଗ ଅନ୍ତର ଭିତରେ। ତାର ଗୋଟିଏ ଦିଗକୁ ସ୍ପର୍ଶ କରାଯାଏ, ଅନ୍ୟ ଦିଗଟି ଆମ ସକଳ ଆୟତ୍ତର ବାହାରେ। ଏହି ମତଟି କାହାର? ରବୀନ୍ଦ୍ରନାଥ ଟାଗୋର। ଉଞ୍ଚା ଉଞ୍ଚା ପର୍ବତ ତହିଁ ବସଇ ସବରୀ ବାଳା। ଏହି ପଦଟିରେ କେଉଁ ବାଦର ପ୍ରୟୋଗ ଦେଖିବାକୁ ମିଳେ? ପ୍ରତୀକବାଦ। ସେ ବୃକ୍ଷ ଯେତେ ଫଳ ଫଳେ ଏକ ପୁଞ୍ଜଇ ତାହା ଫଳେ। ଜଗନ୍ନାଥ ଦାସଙ୍କ ଭାଗବତରେ ଏହି ପ୍ରତୀକଟି ବୃକ୍ଷ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଜଗତ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠାରେ କେଉଁ ଛନ୍ଦ ନିୟମ ଅନୁସୃତ ଓ ପଦ ମିଳନ? ମାଲାରମେ କେଉଁ ବାଦର ପ୍ରବକ୍ତା? ପ୍ରତୀକବାଦ। କେଉଁଟି ଏକ ମିଥ୍ ଧର୍ମୀ କବିତା ସଂକଳନ? ଅଷ୍ଟପଦୀ। କାଳପୁରୁଷ କେଉଁ ଧରଣର କବିତା? ମିଥ୍ ଧର୍ମୀ। କେଉଁଟି ଏକ ମିଥ୍ ଧର୍ମୀ କାବ୍ୟ ନୁହେଁ? ଚିତ୍ରନଦୀ। ଶ୍ରୀରାଧା, କୁରୁକ୍ଷେତ୍ର, ଉର୍ବଶୀ ହେଉଛି ମିଥ୍ ଧର୍ମୀ। କେଉଁ ଯୋଡ଼ାଟି ଭୁଲ? ପ୍ରତିଭା ଶତପଥୀଙ୍କର ଶ୍ରମଣ କବିତା ମିଥ୍ ଧର୍ମୀ। ଅନ୍ଧ ମହୁମାଛି ପ୍ରତୀକବାଦୀ କବିତା। ସପ୍ତମ ପୃଥିବୀ କବିତାରେ ମିଥଧର୍ମୀ। ଚିତ୍ରନଦୀ କବିତା ରୂପକଳ୍ପବାଦ। ହେଉଛି ସପ୍ତମ ପୃଥିବୀ କବିତାରେ ମିଥଧର୍ମୀ। ନିଜ ବାହୁରେ ସାହସେ ଅତି କ୍ଳାନ୍ତ ଜୀର୍ଣ୍ଣ ଅନୁସାରେ ଦସ୍ୟୁଦଳ ଆଣି ଆସେ ଅନ୍ତଃପୁର ବାହି ଗାଣ୍ଡିବ ଅଥର୍ବ ଅର୍ଥ ନପୁଂସକ ଆଜି। ହେ ଈଶ୍ୱର! ଏହି ମିଥ୍ ଧର୍ମୀ କବିତାର ସ୍ରଷ୍ଟା କିଏ? ବିନୋଦ ନାୟକ।
ଓଡ଼ିଆ ଛାନ୍ଦ ଶବ୍ଦଟି ସଂସ୍କୃତର କେଉଁ ଶବ୍ଦରୁ ଆଣିତ? ଛନ୍ଦସ୍। କେଉଁ କବି ଛାନ୍ଦ ଶବ୍ଦକୁ ଏକ କାବ୍ୟ ରୂପ ଭାବରେ ଗ୍ରହଣ କରି ତାହା ଚୌପଦୀ ଜ୍ୟୋତିଷ ବୋଲି ଢଗଠାରୁ ସ୍ୱତନ୍ତ୍ର ବୋଲି ଉଲ୍ଲେଖ କରିଅଛନ୍ତି? ଉପେନ୍ଦ୍ର ଭଞ୍ଜ। କବିତାରେ ଯଦି ପ୍ରଥମ ପାଦର ଦ୍ୱିତୀୟ ପାଦ ସହ ଏକ ଦ୍ୱିତୀୟ ପାଦର ଚତୁର୍ଥ ପାଦ ସହ ଅକ୍ଷର ମେଳ ହୁଏ, ଛନ୍ଦରେ କେଉଁ ମେଳ ହୁଏ? ଏକାନ୍ତର ମେଳ। ଓଡ଼ିଆ ସାହିତ୍ୟରେ ମୁଖ୍ୟତଃ କେଉଁ ଛନ୍ଦର ବ୍ୟବହାର ଦେଖାଯାଏ? ବର୍ଣ୍ଣିକା। ଜ୍ୟୋତିପାଦ ପୁସ୍ତକର ରଚୟିତା କିଏ? ବଳଭଦ୍ର ବହିଦାର। ଅଳଙ୍କାର ସାର ପୁସ୍ତକର ସ୍ରଷ୍ଟା କିଏ? ବାମନ ରାଜା ସଚ୍ଚିଦାନନ୍ଦ ଦେବ। ଉପେନ୍ଦ୍ର ଭଞ୍ଜ ଯୁଗର ଛନ୍ଦ ରଚନା କ୍ଷେତ୍ରରେ ସମଧିକ ଅଗ୍ରଗତି ସାଧିତ ହୋଇଥିଲେ ବୋଲି କବି କିଏ ମତ ପ୍ରଦାନ କରିଛନ୍ତି? ବିଜୟ ଚନ୍ଦ୍ର ମଜୁମଦାର।